ଆସନ୍ତୁ ଶୁଣିବା ଗଳ୍ପ ଅସ୍ତ ସୂର୍ଯ୍ୟର ଶେଷ ରଶ୍ମି। ଗାଳ୍ପିକ ଲଳିତ ମୋହନ ମିଶ୍ର। ବାସ୍ତବିକ ଏ ମାମାଲି ଖୁବ୍ ସୁନ୍ଦର ଝିଅଟିଏ। ଯୌବନ ଛଡ଼ି ଯାଇନି, ବର୍ତ୍ତମାନ ବିଦାୟ ନେବାକୁ ଆରମ୍ଭ କରିଦେଇଛି ମାତ୍ର। ତଥାପି ଦୁଃଖାପ୍ଲୁତ ତାର ଜୀବନ ଓ ଯୌବନ। ବୈଧବ୍ୟ ମଧ୍ୟରେ ଜୀବନଟା ଉପଭୋଗ କରିପାରି ନାହିଁ ଆଦୌ। ଅଭିଶପ୍ତ। ତା ସହିତ ଅମ୍ଳାନର ମନଟି ଦବି ଦବି ଯାଉଥିଲା। ଗତ ରାତ୍ରିର ଘଟଣା ତାକୁ ଆହୁରି ବିବ୍ରତ କରିଦେଉଥିଲା। ଅସମ୍ଭବ ମଧ୍ୟ ନୁହେଁ। ଯେତେବେଳେ ଗୋଟାଏ ଆତ୍ମା ଅସନ୍ତୁଷ୍ଟ ଥାଏ, ସେତେବେଳେ ପୂର୍ଣ୍ଣତା ପ୍ରାପ୍ତି ପର୍ଯ୍ୟନ୍ତ ତାହା ଲକ୍ଷ୍ୟହୀନ ଭାବରେ ଘୁରି ବୁଲେ। ତା ସହିତ ଏ ନିର୍ଜନ ସ୍ଥାନ। କିନ୍ତୁ ପ୍ରେତ କ'ଣ ସନ୍ଧ୍ୟା ଦେଇପାରେ? ବାବୁ, ଚା ପିଇବେ ଆସନ୍ତୁ। ଅନେକ ବେଳୁ ତିଆରି ହେଲାଣି, ଥଣ୍ଡା ହେଇଯିବ। ପୂଜାରୀ ଆସି ଡାକିଲା। ସନ୍ଧ୍ୟା ହୋଇଗଲାଣି କେତେବେଳୁ। ପ୍ରେମ ପ୍ଲାନ୍ର ବିଦ୍ୟୁତ୍ ଆଲୋକମାଳା ଓ ଉଚ୍ଚ ସ୍ତମ୍ଭ ସମସ୍ତ ସନ୍ଧ୍ୟାର ଶ୍ୟାମଳିକା ମଧ୍ୟରେ ସିଲହୁଟ୍ ଛବି ପରି ଦେଖାଯାଉଛନ୍ତି। ନୀରବରେ ଫେରି ଆସିଲା ଅମ୍ଳାନ। ଘଟଣାଟା ତାକୁ ବିବ୍ରତ କରିଦେଉଥିଲା। ତଥାପି ସେ ଜାଣିବା ପାଇଁ ବ୍ୟତିବ୍ୟସ୍ତ। ଆକାଶରେ ଚନ୍ଦ୍ର ଉଠିଛନ୍ତି, ନୀଳ ଚନ୍ଦ୍ର। ଇସ୍, କି ସୁନ୍ଦର! ଚାରିଆଡ଼େ ଖାଲି ମେଞ୍ଚା ମେଞ୍ଚା ନୀଳ ଜ୍ୟୋତ୍ସ୍ନା ଝରି ଝରି ପଡ଼ୁଛି। ତା ତଳେ ସୁନ୍ଦର ନଦୀଟିଏ, ନୀଳ କାଚ ପରି ପାଣିଗୁଡ଼ିକ। ଗୋଟାଏ ଡଙ୍ଗା ଉପରେ ବସିଛନ୍ତି ସେ ଦୁହେଁ, ଯୁବକ ଓ ଯୁବତୀ। ଛୋଟ ଛୋଟ ଅସଂଖ୍ୟ ତରଙ୍ଗ ଛୋଟ ପାହାଡ଼ ପରି ସୃଷ୍ଟି ହୋଇ ପିଟି ଯାଉଛନ୍ତି। ଆହୁରି ଡଙ୍ଗାଟି ଭାସି ଯାଉଛି ଧୀରେ ଧୀରେ। ପବନ ବହୁଛି ଖୁବ୍ ଧୀରେ ଧୀରେ, କିନ୍ତୁ ଯୁବତୀର ପରିଧାନକୁ ଅସଂଯତ କରିଦେଉଛି। ଚାରିଆଡ଼େ ଅସଂଖ୍ୟ ଫୁଲର ଜୁଆର, କେତେ ରଙ୍ଗର ଫୁଲ। ଯୁବତୀଟି ଗୋଟିଏ ଫୁଲ ତଳି ଆଣିବାକୁ ହସ୍ତ ପ୍ରସାରଣ କରୁଛି, କିନ୍ତୁ ତଳି ଆଣିପାରୁନି। ଯୁବକଟି ତଳି ଆଣୁଛି, ହସି ହସି ପ୍ରିୟାର ଗଭାରେ ଖସି ଦେଉଛି। ପୁଣି ଗୋଟାଏ ଆଣିବାକୁ ହାତ ବଢ଼ାଉଛି। ଆଃ! ଚିତ୍କାର କରି ଉଠିଲା ଯୁବତୀଟି। ପ୍ରେମିକତାର କାହିଁ? ଏଇ ତ ବର୍ତ୍ତମାନ ଏଇଠି ଥିଲେ। ମଗରଟା ଭିଡ଼ି ଭିଡ଼ି ତାଙ୍କୁ ନେଇଯାଉଛି ଅତଳ ପାଣି ମଧ୍ୟକୁ। ସେ ମୁକ୍ତି ପାଇଁ ଚେଷ୍ଟା କରୁଛି। ନା, ସେ ଆଉ ଆସିପାରିବନି। ଅତଳ ତଳ ମଧ୍ୟକୁ ଡେଇଁ ପଡ଼ୁଛି ଯୁବତୀଟି। ଯୁବତୀର ଗଭାର ଫୁଲ ଖସିଯାଇ ପୁଣି ନାଡ଼ ସହିତ ସଂଯୋଗ ଘଟିଛି। ଯୁବକ ଫେରି ଆସିଛି ଗୋଟାଏ ସୁନ୍ଦର ଅଶ୍ଵ ଉପରେ। ଯୁବତୀକୁ ବସାଇ ଅଶ୍ଵ ଚାଲିଛି। ଉଡ଼ି ଯାଉଛି ଅଶ୍ଵଟି ଶୂନ୍ୟରେ। ଇସ୍! ହଠାତ୍ ଯୁବତୀଟି ଖସି ପଡ଼ୁଛି ପୁଣି ଜଳ ମଧ୍ୟରେ। ଚିତ୍କାର କରି ଉଠିଲେ ଅମ୍ଳାନ। ଛାତିଟା ତାଙ୍କର ଖୁବ୍ ଜୋରରେ ଥରୁଛି। ଇସ୍, କି ଖରାପ ସ୍ୱପ୍ନ! କାହିଁକି ସେ ଏପରି ଭୟଙ୍କର ସ୍ୱପ୍ନ ଦେଖିଲେ ସତେ? ନା, ସେ ଆଉ ଏଠାରେ ରହିବେ ନାହିଁ। ଯେତେ ଶୀଘ୍ର ହୋଇପାରେ ଏଠାରୁ ଚାଲିଯିବାକୁ ହେବ ତାଙ୍କୁ। ନିହାତି ଗୋଟାଏ ଭୟାନକ ସ୍ଥାନ। ଶଶରେ କଣ୍ଠ ଶୁଖି ଶୁଖି ଆସୁଛି। ଭାରି ଗରମ ଲାଗୁଛି। ଝରକାଟି ଖୋଲିଦେଲେ ଅମ୍ଳାନ। କାନ୍ଥ ଘଣ୍ଟାରେ ବାଜିଲା 2। ହଠାତ୍ ଚମକି ଉଠିଲେ। ଏ କ'ଣ? ଏ କିଏ? ସମାଧି ନିକଟରେ ଏକ ସ୍ତିମିତ ଆଲୋକ ଶିଖା ପବନର ଆଘାତରେ ଅଶାନ୍ତ ହୋଇ ଉଠୁଛି। ଆଉ ତା ନିକଟରେ ଦଣ୍ଡାୟମାନ ଏକ କୃଷ୍ଣ ମୂର୍ତ୍ତି। ତାଙ୍କର ହୃତ୍ସ୍ପନ୍ଦନ ଯଥେଷ୍ଟ ବଢ଼ିଗଲା। ନା, ତଥାପି ତାଙ୍କୁ ଅନୁସନ୍ଧାନ କରିବାକୁ ହେବ।
ସାହସ ସଞ୍ଚୟ କଲେ ଅମ୍ଳାନ। ହାତରେ ଲମ୍ବା ଟର୍ଚ୍ଚ ଲାଇଟ୍, ପଛଟିଆ ପିସ୍ତଲ। ସିଡ଼ିରେ କ୍ଷିପ୍ର ଗତିରେ ତଳକୁ ଓହ୍ଲାଇଲେ ଅମ୍ଳାନ। ଛାୟାମୂର୍ତ୍ତିଟି ସେହିପରି ପ୍ରଣତ, ସ୍ତମିତ ଆଲୋକ ଶିଖା। ଟର୍ଚ୍ଚର ଶକ୍ତିଶାଳୀ ଶୁଭ୍ର ଆଲୋକ ଧୂମକେତୁର ପୁଚ୍ଛ ପରି ଲମ୍ବିଗଲା ଆଗକୁ। ଛାୟାମୂର୍ତ୍ତିଟି କ୍ଷିପ୍ର ଗତିରେ ଅପସରି ଯିବାକୁ ଚେଷ୍ଟା କଲା। ଟ୍ରିଗାର ଉପରେ ଅମ୍ଳାନଙ୍କ ହସ୍ତ ସକ୍ରିୟ ହୋଇ ଉଠିଲା। ବାଲୁକା ସ୍ତୂପ ମଧ୍ୟରୁ ଏକ କରୁଣ ଚିତ୍କାର ଭାସି ଉଠିଲା। ଆଗେଇ ଗଲେ ଅମ୍ଳାନ। ଟର୍ଚ୍ଚର ଶୁଭ୍ର ଆଲୋକରେ ଚିତ୍କାର କରି ଉଠିଲା, ମାମାଲି। ମାମାଲିର ଅଙ୍ଗଲତା ବାଲୁକା ଶଯ୍ୟା ଉପରେ ଢଳି ପଡ଼ିଥିଲା। ମାମାଲି ଆଉ ନଥିଲା। ଅଳ୍ପ ଦୂରରେ ଛିଟିକି ପଡ଼ିଥିଲା ତା ଉପାୟନର ଆଧାର କ୍ଷୁଦ୍ର ଦୀପଟି। ଅମ୍ଳାନଙ୍କର ଚକ୍ଷୁରୁ ବହି ଆସୁଥିଲା ଧାର ଧାର ଅଶ୍ରୁ। ହାୟ ହତଭାଗିନୀ! ପ୍ରେମିକକୁ ହରାଇ ମଧ୍ୟ ଶେଷ ନୈବେଦ୍ୟ ମନ ଭରି ଦେଇପାରିଲା ନାହିଁ। ସମାଧି ନିକଟରେ ସ୍ତମ୍ଭିତ ଆଲୋକ ଶିଖା ଲିଭି ଯାଇଥିଲା। ସେତେବେଳକୁ ସୂର୍ଯ୍ୟ ଅସ୍ତ ହୋଇଯାଇଥିଲେ। ସେ ବି ଅସ୍ତ ହୋଇଥିଲା ଶେଷ ରଶ୍ମି ହୋଇ।